ଘରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଝାଡ଼ୁର ପ୍ରମୁଖ ଭୂମିକା ରହିଥାଏ। ଝାଡ଼ୁକୁ ଆମେ ସାଧାରଣ ଘରୋଇକରଣ ବସ୍ତୁ ଭାବୁଥିଲା ବେଳେ ବାସ୍ତୁଶାସ୍ତ୍ରରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଅଛି। ଘରେ ବ୍ୟବହାର ହେଉଥିବା ଝାଡ଼ୁ ଆର୍ଥିକ ଦୃଷ୍ଟିରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆଜି ଆମେ ସେହି ଝାଡ଼ୁକୁ ନେଇ କେତୋଟି ପ୍ରମୁଖ କଥା ବିଷୟରେ ଜାଣିବା, ଯାହାକି ଆମେ ସାଧାରଣ ଦୈନିକ ଜୀବନରେ ଆମେ ଝାଡ଼ୁ ସହିତ ସେହି ଭୁଲ କରିବା ଫଳରେ ଆମେ ଦିନକୁ ଦିନ ଅସୁବିଧାକୁ ନିଜ ଆଡ଼କୁ ଟାଣି ଆଣୁଛେ। ଘରର ସୁଖ ଶାନ୍ତି, ଆର୍ଥିକ ବିକାଶ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି, କିନ୍ତୁ ଘରର ମହିଳାମାନେ ଝାଡ଼ୁର କେତୋଟି ଖରାପ ବ୍ୟବହାର, ଯେପରି ଝାଡ଼ୁ ରଖିବାର ସ୍ଥାନ, ଝାଡ଼ୁ ବ୍ୟବହାର କରିବାର ସମୟ, ପୁରୁଣା ଝାଡ଼ୁ ବଦଳାଇବାର ଠିକ୍ ସମୟ, ଏହିପରି କେତୋଟି ବ୍ୟବହାର କାରଣରୁ ଘରର ସୁଖ ଶାନ୍ତି ବିକାଶ ଉପରେ ପ୍ରଭାବ ପଡ଼ିଥାଏ। ଝାଡ଼ୁ ଘରର ବାସ୍ତୁ, ଘରର ସୁଖ ଶାନ୍ତି ଏବଂ ଉନ୍ନତି ଉପରେ ପ୍ରଭାବ ପକାଇଥାଏ। ଠିକ୍ ରୂପେ ଝାଡ଼ୁର ଠିକ୍ ବ୍ୟବହାର କରିବା ଦ୍ୱାରା ଘରର ଉନ୍ନତି ହେବା ସହିତ ଦରିଦ୍ରତା କମିଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ଜାଣିପାରିବେ ଆମେ ଦୈନନ୍ଦିନରେ ଝାଡ଼ୁ ସହିତ କି କି ପ୍ରକାରର ଭୁଲ କାମ କରୁଥାଏ, ଯାହା ଫଳରେ ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିବା ସହିତ ଘରର ସୁଖ ଶାନ୍ତି ଏବଂ ଘରର ଉନ୍ନତି ଉପରେ ପ୍ରଭାବ ପଡ଼ିଥାଏ ଏବଂ ଆମେ ଦରିଦ୍ର ଆଡ଼କୁ ଟାଣି ହୋଇଥାଏ। ପ୍ରଥମ ଭୁଲ, ଆପଣ ଗୋଟିଏ ଦିନରେ ନିଶ୍ଚିନ୍ତ ଦୁଇଥର ସକାଳେ ଏବଂ ସନ୍ଧ୍ୟାବେଳେ ଘର ଝାଡ଼ୁ ମାରୁଥିବେ, କିନ୍ତୁ ବାସ୍ତୁ ଅନୁସାରେ ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ ମାରିବା ଦ୍ୱାରା ଘରର ଅଳିଆ ଘରୁ ଦୂରେଇବା ସହିତ ଘରର ଆର୍ଥିକ ବିକାଶ ମଧ୍ୟ ଦୂରେଇଯାଏ ଏବଂ ସେଇ ଘରେ ମା ଲକ୍ଷ୍ମୀଙ୍କର ବାସ ଆଉ ରହିନଥାଏ। ତେଣୁ ଘର ମଧ୍ୟରେ ଝାଡ଼ୁ କେବଳ ସକାଳ ସମୟରେ ହିଁ ମାରନ୍ତୁ। ଯଦି ସନ୍ଧ୍ୟା ସମୟରେ ଝାଡ଼ୁ ମାରିବାକୁ ଚାହୁଁଛନ୍ତି, ତେବେ ଝାଡ଼ୁ ମାରିବା ପରେ ବାହାରୁଥିବା ଅଳିଆକୁ ଘରୁ ନ ବାହାର କରି ଘର ମଧ୍ୟରେ ଦକ୍ଷିଣ ପୂର୍ବ କୋଣରେ ରଖି ତା ପରଦିନ ସକାଳୁ ଘରୁ ବାହାର କରନ୍ତୁ। ଫଳରେ ଘରର ଆର୍ଥିକ ବିକାଶ ହେବା ସହିତ ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ନିବାସ ଲାଗି ରହିଥାଏ। ଏହାପରେ ଘରର ସଦସ୍ୟ ବାହାରକୁ ଯିବା ପରେ ସାଙ୍ଗେ ସାଙ୍ଗେ କେବେ ବି ହେଲେ ଝାଡ଼ୁ ମାରନ୍ତୁ ନାହିଁ। କୁହାଯାଏ କି ଘରର ସଦସ୍ୟ ବାହାରକୁ ଯିବା ପରେ ଝାଡ଼ୁ ମାରିବା ଦ୍ୱାରା ଘରର ସଦସ୍ୟ ବାହାରେ ଥିବା କାମ ବା କରିବାକୁ ଯାଉଥିବା କାମରେ ସଫଳତା ମିଳିନଥାଏ। ବାସ୍ତୁ ଅନୁସାରେ ଝାଡ଼ୁ ମାରିବା ପରେ ଯେଉଁ ମହିଳା ଝାଡ଼ୁକୁ ଗୋଟିଏ ସ୍ଥାନରେ ନ ରଖି ଘର ମଧ୍ୟରେ ଯେଉଁ କୌଣସି ସ୍ଥାନରେ ରଖିଦିଅନ୍ତି, ତାଙ୍କ ଘରେ ଅର୍ଥାତ୍ ସେହି ମହିଳାଙ୍କ ଘରେ ଧନର ଅଭାବ ଲାଗି ରହିଥାଏ, ଧନର ଆଗମନ ଉପରେ ପ୍ରଭାବ ପଡ଼ିଥାଏ। ଏହିପରି ହେବା ଦ୍ୱାରା ଘର ଦରିଦ୍ର ଆଡ଼କୁ ଟାଣି ହୋଇଥାଏ। ଘର ମଧ୍ୟରେ ପୁରୁଣା ଝାଡ଼ୁ ବା ଅବ୍ୟବହୃତ ଝାଡ଼ୁ ଘରେ ରହିବା ଦ୍ୱାରା ଘରର ସ୍ୱାସ୍ଥ୍ୟ ସମସ୍ୟା ବଢ଼ି ଚାଲିଥାଏ ଏବଂ ଯେତେବେଳେ କୌଣସି ଗୋଟିଏ ନୂଆ ଝାଡ଼ୁ ଆଣୁଛନ୍ତି, ତା'ର ବ୍ୟବହାର ଶନିବାର ଦିନ ଆରମ୍ଭ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଝାଡ଼ୁକୁ ଘରର ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ। ଘରର ଧନ, ଟଙ୍କା, ପଇସାକୁ ଯେପରି ଆପଣ ଅନ୍ୟମାନଙ୍କଠାରୁ ଲୁଚାଇ ରଖୁଛନ୍ତି, ସେହିପରି ଝାଡ଼ୁକୁ ବି ମଧ୍ୟ ଅନ୍ୟମାନଙ୍କର ଆଖି ସାମ୍ନାରୁ ଦୂରେଇ ଘର ମଧ୍ୟରେ ଲୁଚାଇ ରଖିବା ଦ୍ୱାରା ଆପଣଙ୍କର ଧନ, ଘରର ଟଙ୍କା ପଇସା ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିନଥାଏ। ଘର ମଧ୍ୟରେ ଝାଡ଼ୁ କରିବା ପରେ ଝାଡ଼ୁକୁ କେବେ ବି ହେଲେ ନ ଝାଡ଼ିବା, ଝାଡ଼ୁରେ ଲାଗିଥିବା ଅଳିଆକୁ ଭଲ ଭାବରେ ନ କାଢ଼ି ରଖିବା ଦ୍ୱାରା ଘର ମଧ୍ୟରେ ଅଶାନ୍ତି ଲାଗି ରହିଥାଏ। ତେଣୁ ଘରୁ ଝାଡ଼ୁ କରିବା ପରେ ଝାଡ଼ୁକୁ ଭଲ ଭାବରେ ଝାଡ଼ି ଠିକ୍ ସ୍ଥାନରେ ବା ଅନ୍ୟମାନଙ୍କର ଆଖି ଯେପରି ନ ପଡ଼ିପାରେ ସେହି ସ୍ଥାନରେ ରଖିବା ଦ୍ୱାରା ଘରର ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ବାସ୍ତୁ ଅନୁସାରେ ଝାଡ଼ୁକୁ କେବେ ବି ହେଲେ ଉତ୍ତର ପୂର୍ବ ବା ଶାନ୍ତି କୋଣରେ କେବେ ବି ହେଲେ ରଖନ୍ତୁ ନାହିଁ। ଏହି କୋଣଟି ଘରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବା ମୁଖ୍ୟ କୋଣ ହୋଇଥାଏ। ଏହି କୋଣରେ ପରମ ପିତା ପରମେଶ୍ୱରଙ୍କର ବାସ ହୋଇଥାଏ। ଏହି କୋଣରେ ଝାଡ଼ୁ ରଖିବା ଦ୍ୱାରା ଘର ମଧ୍ୟରେ ରହିଥିବା ସଦସ୍ୟମାନଙ୍କର ଅପମାନ ସମ୍ମାନ ଯିବା ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେଣୁ ଝାଡ଼ୁକୁ ସବୁବେଳେ ଘରର ପଶ୍ଚିମ ଉତ୍ତର ଦିଗରେ ରଖିବାକୁ ଚେଷ୍ଟା କରନ୍ତୁ। ଏହି ସ୍ଥାନରେ 5ଟି ତତ୍ତ୍ୱ ମଧ୍ୟରୁ ଗୋଟିଏ ତତ୍ତ୍ୱର ନିବାସ ରହିଥାଏ। ତେଣୁ ଘର ମଧ୍ୟରେ ଝାଡ଼ୁ ଏହି ସ୍ଥାନରେ ରଖିବା ଶୁଭଦାୟକ ହୋଇଥାଏ। ଏଠାରେ ଝାଡ଼ୁ ରଖିବା ଦ୍ୱାରା ଘରର ଆର୍ଥିକ ବିକାଶରେ ପରିବର୍ତ୍ତନ ଆସିଥାଏ, ଘର ଉନ୍ନତି ଦିଗରେ ବଢ଼ି ଚାଲେ। ଘର ମଧ୍ୟରେ ଯେଉଁ ଝାଡ଼ୁ ବ୍ୟବହାର ହୋଇନଥାଏ ଏବଂ ଯେଉଁ ଝାଡ଼ୁ ବ୍ୟବହାରର ଯୋଗ୍ୟ ରହିନଥାଏ, ସେହି ଝାଡ଼ୁକୁ ଘର ମଧ୍ୟରେ ନ ରଖି ଶନିବାର ଦିନ ଘରୁ ବାହାର କରିଦିଅନ୍ତୁ ଏବଂ ସେହି ଝାଡ଼ୁକୁ ବାହାର କରି ପାଣିରେ ପକାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ନିବାସ ରହିଥାଏ ଏବଂ ଘର ମଧ୍ୟରେ କୌଣସି ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରିନଥାଏ। ସାଙ୍ଗମାନେ, ଘରର ଝାଡ଼ୁ ସହିତ ଏହିସବୁ ଛୋଟ ଛୋଟ କଥାର ଧ୍ୟାନ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ରହିବା ସହିତ ଘରର ଆର୍ଥିକ ବିକାଶ ବଦଳିଥାଏ ଏବଂ ଘର ଉନ୍ନତି ଦିଗରେ ବଢ଼ିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।